ହ୍ୟାଲୋ ଫ୍ରେଣ୍ଡ, ୱେଲକମ୍ ଟୁ ଓଡ଼ିଶାର ପ୍ରଥମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ ଚ୍ୟାନେଲ ଅଲିଉଡ ଗସିପ୍, ଆପଣଙ୍କର ପ୍ରିୟ ଟିଭି ଚ୍ୟାନେଲ ଜି ସାର୍ଥକରେ ଏବେ କିଛି ଦିନ ହେବ ପ୍ରସାରିତ ହେଉଛି ଏକ ନୂଆ ଓଡ଼ିଆ ମେଗା ସିରିଏଲ। ଏହି ସିରିଏଲଟିର ନାଁ ହେଉଛି ଜ୍ୱାଇଁ ନମ୍ବର ୱାନ। ଏହି ସିରିଏଲଟି ସେପ୍ଟେମ୍ବର ମାସ 24 ତାରିଖ ଦିନ ଆରମ୍ଭ ହୋଇଥିଲା, କିନ୍ତୁ ଖୁବ୍ କମ୍ ଦିନରେ ଏହି ମେଗା ସିରିଏଲ ଜ୍ୱାଇଁ ନମ୍ବର ୱାନ୍ର ଷ୍ଟୋରୀ ଏବଂ ଏଥିରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରୁଛନ୍ତି। ବର୍ତ୍ତମାନ ଏହି ସିରିଏଲରେ ଆସିବାକୁ ଯାଉଛି ଏକ ବଡ଼ ଟୁଇଷ୍ଟ। ସେହି ଟୁଇଷ୍ଟ ହେଉଛି, ଆପଣମାନେ ଜାଣିଥିବେ ଜ୍ୱାଇଁ ନମ୍ବର ୱାନ୍ ସିରିଏଲର ମୁଖ୍ୟ ନାୟକ ଶୁଭମ ଏବଂ ନାୟିକା ଦେବିକା ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ଶୁଭମ ହେଉଛି ଜଣେ ଧନୀ ଘରର ପୁଅ, କିନ୍ତୁ ସେ ଦେବିକାକୁ ଭଲ ପାଇବା ପାଇଁ ଜଣେ ଡ୍ରାଇଭରର ପରିଚୟ ଦେଇଛି, କାରଣ ଦେବିକା ଧନୀ ଘରର ପୁଅମାନଙ୍କୁ ପସନ୍ଦ କରେ ନାହିଁ। ଏବେ ଶୁଭମ ବହୁତ ବଡ଼ ଚିନ୍ତାରେ ପଡ଼ିଯାଇଛି। ଦେବିକା ଯେତେବେଳେ ଶୁଭମର ପ୍ରକୃତ ପରିଚୟ ଜାଣିବ, ସେତେବେଳେ ସେ ଦୁହିଁଙ୍କ ଭିତରେ ଫାଟ ସୃଷ୍ଟି ହେବ ଏବଂ ବାହା ହେବା ପାଇଁ ମନା କରିଦେବ। ସେତେବେଳେ ଶୁଭମ ଦେବିକାଙ୍କୁ କେମିତି ବୁଝେଇ ବାହା ହେଉଛନ୍ତି, ଆପଣମାନେ ଜି ସାର୍ଥକର ଏହି ନୂଆ ଓଡ଼ିଆ ମେଗା ସିରିଏଲ ଜ୍ୱାଇଁ ନମ୍ବର ୱାନ୍ର ଆଗାମୀ ଏପିସୋଡ ଗୁଡ଼ିକରେ ଦେଖିବାକୁ ପାଇବେ। ଆପଣମାନଙ୍କୁ ଏହି ନୂଆ ଓଡ଼ିଆ ମେଗା ସିରିଏଲ ଜ୍ୱାଇଁ ନମ୍ବର ୱାନ୍ ଦେଖିବାକୁ କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏହା ବ୍ୟତୀତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ସିରିଏଲ ଦୁନିଆର ଟେକ୍ନିକ ଖବର ଜାଣିବା ପାଇଁ ଆମର ଏହି ୟୁଟ୍ୟୁବ ଚ୍ୟାନେଲ ଅଲିଉଡ ଗସିପକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ପ୍ରଥମେ ଆମର ଭିଡିଓ ଦେଖିବା ଏବଂ ନୋଟିଫିକେସନ୍ ପାଇବା ପାଇଁ। ଜୟ ଜଗନ୍ନାଥ।